ଭାରତୀୟ ଜନତା ପାର୍ଟି ବୁଝିବା ଦରକାର ଅଛି କି ବିଜୁ ଜନତା ଦଳ ସରକାରରେ ଗତ 19 ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ ଶିଳ୍ପାୟନର ବିକାଶ ହୋଇଛି ଏବଂ ବିଶେଷ କରି ମେକ୍ ଇନ୍ ଓଡ଼ିଶା ପରେ 2016 କୁହନ୍ତୁ 2018 କୁହନ୍ତୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ନିବେଶ ଆସିଛି ଏବଂ କାର୍ଯ୍ୟକାରୀ ମଧ୍ୟ ହେଉଛି ଏଇଥିରୁ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଉଛି। ଆମେ ଆଶା କରୁଥିଲୁ ସକାରାତ୍ମକ ଚିନ୍ତାଧାରା ସହିତ ଭାରତୀୟ ଜନତା ପାର୍ଟି ଏକ ବିରୋଧୀ ଦଳ ଭାବରେ ଆଗକୁ ଆସିବ, କିନ୍ତୁ ଆମେ ଦେଖୁଛୁ ନିର୍ବାଚନ ପରେ ମଧ୍ୟ ଏକ ନକାରାତ୍ମକ ଚିନ୍ତାଧାରା ମଧ୍ୟରେ ଭାରତୀୟ ଜନତା ପାର୍ଟି ଗତି କରୁଛି। ବିଶେଷ କରି ଯେଉଁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରୀ କରାଯାଉଛି, ଆପଣ ଜାଣିଛନ୍ତି ହାଇପାୱାର କମିଟି ବସିଥିଲା 2 ଦିନ ତଳେ ଏବଂ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଯେଉଁ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି ତାକୁ ଅଲରେଡ଼ି HPC ଆପ୍ରୁଭାଲ୍ ମିଳିଛି। ଏସବୁକୁ ଦେଖି କୌଣସି ନା କୌଣସି ଜାଗାରେ ରାଜନୀତିର ଚିନ୍ତାଧାରାରୁ ହିଁ ଭାରତୀୟ ଜନତା ପାର୍ଟି ଏସବୁ ବକ୍ତବ୍ୟ ଦେଉଛି। ୟାର ବକ୍ତବ୍ୟ ପଛରେ ରାଜନୀତି ଛଡ଼ା ଆଉ କିଛି ନୁହେଁ। ଯେତେବେଳେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ବାରମ୍ବାର କୁହାଯାଇଥିଲା କି ଆପଣ ଆଲାଇନମେଣ୍ଟ ପ୍ଲାନ୍ ଆମ ସହିତ ସେୟାର କରନ୍ତୁ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହିତ ନ୍ୟାସନାଲ୍ ହାଇୱେ ଅଥରିଟି ଆଲାଇନମେଣ୍ଟ ପ୍ଲାନ୍ କାହିଁକି ସେୟାର କରାଯାଏ ନାହିଁ? ପୁରୁଣା ରାସ୍ତା ଉପରେ ପିଚୁ ଢାଳିକରି ଯଦି ସେମାନେ ତାକୁ କୋଷ୍ଟାଲ ହାଇୱେ ଭାବରେ କହିବା ପାଇଁ ଚାହୁଁଛନ୍ତି ସେଇଟା ଉଚିତ ନୁହଁ। ଏନ୍ଭାଇରୋମେଣ୍ଟାଲ ଯେଉଁ ଇସ୍ୟୁ ଗୁଡ଼ାକ ରହୁଛି ସେଇଟାକୁ ଆଜି ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେ ଅଥରିଟି କ୍ଲିୟର କରିନାହାନ୍ତି। ଅନେକ ପ୍ରକାର ରେଗୁଲେଟରୀ ଇସ୍ୟୁଜ୍ ରହିଛି। କେବଳ ରାଜନୀତିକର ସଂକୀର୍ଣ୍ଣତା ମଧ୍ୟରେ ଭାରତୀୟ ଜନତା ପାର୍ଟି ବକ୍ତବ୍ୟ ଦେବା ଉଚିତ ନୁହଁ। ନିର୍ବାଚନକୁ ଆହୁରି 5 ବର୍ଷ ରହିଲାଣି, ଅବିକା ଏକ ସକାରାତ୍ମକ ଭୂମିକାରେ ଭାରତୀୟ ଜନତା ପାର୍ଟି ଦୁଶିବା କଥା, ଯାହା ଦୁଶୁନାହିଁ। ରାଜ୍ୟ ସ୍ୱାର୍ଥରେ ବିଜୁ ଜନତା ଦଳ ସବୁବେଳେ ନିୟୋଜିତ ରହିଛି ଏବଂ ବିଶେଷ କରି ଆମର ଯେଉଁ ହକ୍ ରହିଛି, ଦାବି ରହିଛି, ଯଦି ସେଇଟା କେନ୍ଦ୍ର ସରକାର ପୂରଣ କରୁଛନ୍ତି ତାହେଲେ ଏଇଟା ଭଲ ଜିନିଷ, ଏଥିରେ କିଛି ଖରାପ ନୁହଁ। କିନ୍ତୁ ଅନେକ ପ୍ରସଙ୍ଗ ଓଡ଼ିଶାର ସ୍ୱାର୍ଥର ରହିଛି, BRGF ରହିଛି, KBK ଯୋଜନା ରହିଛି, ଏଗୁଡ଼ିକ ସଂସଦରେ ମଧ୍ୟ ଉଠାଯାଇଥିଲା ଏବଂ ସର୍ବସାଧାରଣଙ୍କ ମଧ୍ୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଉତ୍କଣ୍ଠା ରହିଛି କି କେନ୍ଦ୍ର ସରକାର ଆହୁରି ସହାୟତା ଦେବାର ଆବଶ୍ୟକତା ରହିଛି। ନିଶ୍ଚୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କେନ୍ଦ୍ର ସରକାରଙ୍କୁ କି ଯେଉଁ ଫନିର ସହାୟତା ଆସିଛି, ଆହୁରି ସହାୟତାର ଆବଶ୍ୟକତା ରହିଛି।